ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଉଠିଲି। ସକାଳୁ ଉଠିକି ଭାବିଲି ଠାକୁରଙ୍କୁ ଟିକେ ଦର୍ଶନ କରିବି। କାହିଁ ଆଜି ଇଚ୍ଛା ହେଲା, ଠାକୁରଙ୍କର କ'ଣ ଡୋରି ଲାଗିଛି, ଠାକୁରଙ୍କର ଡକରା ପଡ଼ିଲା, ଭାରି ଇଚ୍ଛା ହେଲା, ନାଇଁ ଆଜି ଟିକେ ଯିବି ମନ୍ଦିର ଆଡ଼େ, ଟିକେ ଠାକୁରଙ୍କୁ ଦର୍ଶନ କରିବି। ବହୁତ ଦିନ ହେଲା ଠାକୁରଙ୍କ ପାଖକୁ ଯାଇନି। ସେମିତି କାମ ପଡ଼େ, ଯାଏ, ହେଲେ କିନ୍ତୁ ଠାକୁରଙ୍କ ପାଖକୁ ଯାଇପାରେନି। ସିଏ ଠାକୁରଙ୍କର ଗୋଟେ ଡୋରି। ଠାକୁରଙ୍କର ଯଦି ଡୋରି ନ ଲାଗିଲା, ତୁମେ ଯାଇପାରିବନି। କୌଣସି ଠାକୁର, କୌଣସି ଦେବ ଦେବାଦେବୀ ହୁଅନ୍ତୁ ନା କାହିଁକି, ଯଦି ତାଙ୍କର ଡାକରା ନ ଆସିବ ତ କେବେ ତୁମେ ତମ ଯାଇପାରିବନି ତାଙ୍କ ଦୁଆରକୁ। ସେମାନଙ୍କର ଡାକରା ଆସିଲେ ହିଁ ତୁମେ ଯିବ। ଗଲି, ଠାକୁରଙ୍କୁ ଦେଖିଲି, ଦର୍ଶନ କଲି। ସେତେ ବି ଗହଳି ଫହଳି ସେତେ ବି ନଥିଲା। ତାପରେ ମୁଁ ଯେହେତୁ ଗୋଟେ ଯାଇଥିଲି ଗୋଟେ କାମରେ, ତେଣୁକରି ମୁଁ ଠାକୁରଙ୍କ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିକିରି, ମୁଣ୍ଡିଆ ମାରିକିରି ଆସିବା ସମ୍ଭବ ନୁହଁ। ତେଣୁ ବାହାରେ ଠିଆ ହେଇକି ଟିକେ ଦର୍ଶନ କରିକି, ତାପରେ ଭାବିଲି, ନାଇଁ, ଯାହା ହେଉଛି ଆସିବି ତ, ଆଜି ଦର୍ଶନ କରିକି ଯିବି। ଭିତରକୁ ଗଲି, ଠାକୁରଙ୍କୁ ଟିକେ ଦର୍ଶନ କଲି, ଆଇଲି। କିନ୍ତୁ ଭିତରେ ତ ଭିଡ଼ିଓ କରାହେବନି ତ, ତେଣୁକରି ସେ ଭିଡ଼ିଓଟାକୁ ହେଇପାରିନି। ଯେତିକି ବାହାରେ ହେଇଛି, ତାକୁ ମୁଁ ଦେଖାଉଛି। ତାପରେ ବାହାରେ ଗଲି ଠାକୁରଙ୍କୁ, ବାହାରେ ଆସିଲି, ଭିତରୁ ମୁଣ୍ଡିଆ ମାରିକି ଆସିଲି। ତାପରେ ବାହାରେ ଆସିକିରି ଠାକୁରଙ୍କୁ ଟିକେ ଭିଡ଼ିଓ କରି ଦେଖେଇଲି। ଠାକୁରଙ୍କର ଦେଖନ୍ତୁ କେମିତି କ'ଣ ଭିଡ଼ିଓ କରିଛି, ଭିଡ଼ିଓରେ ଅଛି। ତାପରେ ବାହାରେ ଆସିଲି, ମୁଣ୍ଡିଆ ମାରିଲି। ତାପରେ ମୁଣ୍ଡିଆ ମାରିଲି, ଲୋକ ସବୁ ଗହଳି ଗାଳା, ସମସ୍ତେ କେତେ କୁଆଡ଼େ ଲୋକ ଆସିଥାନ୍ତି, ଆସିକି ସବୁ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ଫଟୋ ଫଟୋ ଉଠା ହେଉଛନ୍ତି, ଦେଖିଲି। ତାପରେ ଆସିଲି, ଚାଲି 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 ଆସିଲି। କେମିତି ବାଟରେ ଚାଲି ଚାଲି ଆସିଲି। ତାପରେ ବାଟ ସାରା ସବୁଆଡ଼େ ମୁଁ ଦେଖି ଦେଖି ଆସିଛି, କେମିତି କ'ଣ ହେଉଛି ବାଟରେ ସବୁ। ମନ୍ଦିର ଏବେ ଯେଉଁ ନୂଆ ପ୍ରକଳ୍ପ ହେଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, କେମିତି କ'ଣ କରିଛନ୍ତି, ନୂଆ ହେଇଛି। ତାପରେ ରଥ କାଠ ସବୁ ଅନୁକୂଳ ହେଇକି ରଥ କାଠ କାମ ଚାଲିଲାଣି। କାମ ହେଇକି ସବୁ ଚକ ଫକ ତିଆରି କରାହେଇକି ରଖା ହେଇଛି। ଆଉ ଅଖ ସବୁ ତିଆରି କରାହେଇକି ରଖା ହେଇଛି। ଚକ ଦିହରେ ଅଖା ଗୋଳିଆ ହେଇକିରି ସବୁ ରଖା ହେଇଛି, ସୁତୁଲି ଅଖା। କାହିଁକିନା କାଳେ ଯେଉଁ ଚକ ଗୁଡ଼ା ଖରାପ ହେଇଯିବ ବୋଲି କି କ'ଣ, ଖରା ଫରା ପଡ଼ିଲେ ବୋଧେ କଲର୍ଟା ତାର କିଛି ଖରାପ ହେଇଯିବ ବୋଲି ଅଖା ସବୁ ଗୋଳିଆ ହେଇଛି। ସୁତୁଲି ଅଖା ଗୋଳିଆ ହେଇକି ସେଥିରେ ସବୁ ପାଣି ଦିଆହେଇଛି। କାହିଁକିନା କାଠଟା ବୋଧେ ଷ୍ଟ୍ରଙ୍ଗ ରହିବା ପାଇଁ ବୋଧେ ସେଥିରେ ପାଣି କଷ କରାହେଇକି ଯେଉଁ ଦିଆ ହୁଏ ପାଣି ମାନଙ୍କରେ, ଯେଉଁ ଘରେ ଯେଉଁ ଯେଉଁଠି ବି ପୋଖରୀ ପୋଖରୀରେ କାଠ ପକେଇକି କଷ କରନ୍ତି, ସେଠି ତ ସେମିତି ଆଉ କିଛି ସୁବିଧା ନାହିଁ। ତେଣୁକରି ସେ ଅଖା ଗୋଳେଇକି ସେଥିରେ ସବୁ କଷ କରିବା ପାଇଁ ରଖାହେଇଛି, ଆପଣମାନେ ଦେଖିପାରିବେ। ତାପରେ ଆଉ କିଛି କାଠ ଅଛି, ସବୁ ସେମିତି କରାହେଇକି, ସବୁ କାଠ କଟା ହେଇକି ସେମିତି ଗୋଟେ ଅଛି, କିଛି ବି କାମ ହେଇନି। ଏସବୁ ଦେଖିଲି। ତାପରେ ଲୋକମାନେ ସବୁ ଲାଇନ୍ କରିକି ଛିଡ଼ା ହେଇଛନ୍ତି ଠାକୁର ଦର୍ଶନ କରିବା ପାଇଁ। ଆପଣ ତ ଆପଣମାନେ ଯାଇଥିବେ, ଦେଖିଥିବେ କେମିତି କ'ଣ। ଆଉ ଅଟୋ ଫଟୋ, ଘୋଡ଼ା ସବୁବେଳେ ତ ପୁରୀରେ ରହିଥାନ୍ତି। ଦୋକାନ ଫୋକାନ ସବୁ ଲୋକ ଦେଖା ଦେଖି କରି ଗହଳି ଫଳି ହେଇଛି। ଆସିଲି, ଆସିକି ତାପରେ ଠାକୁରଙ୍କୁ ମୁଣ୍ଡିଆ ମାସରେ ମାରିଲି, ଟିକେ ବୁଲାବୁଲି କଲି, ଖିଆପିଆ ଟିକେ କଲି। ମୁଣ୍ଡିଆ ମାରିକି ଲାଷ୍ଟକୁ ଜଣାଇଲି, ପ୍ରଭୁ, ଆଉ ଆପଣଙ୍କର କେତେବେଳେ ପୁଣି ଡୋରି ଲାଗିବ, ପୁଣି ଆସିବି, ଆପଣଙ୍କ କେତେବେଳେ ଡାକରା ପଡ଼ିବ, ପୁଣି ଆସିବି। ତାପରେ କିଣାବିଣା କରି, ଖାଆ ପିଇ କରିକି ଘରକୁ ଆସିଲି। ଆଉ ଏ ଭିଡ଼ିଓ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସେୟାର ତ କରିବେ ନିଶ୍ଚୟ, ସେୟାର କେହି କରୁନାହାନ୍ତି। ଟିକେ ଦେଖନ୍ତୁ ଭଲ ଭାବରେ। ଆଉ କେମିତି କ'ଣ ଭିଡ଼ିଓ କଲେ ଭଲ ଲାଗେ, ମୋତେ କହିବେ କମେଣ୍ଟରେ। ରହିଲି, ଜୟ ଜଗନ୍ନାଥ।